ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ତ ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ରେସିପି ନେଇକି ଆସିଛି। ଆଜି ଆମେ ଚିଙ୍ଗୁଡ଼ି ଶୁଖୁଆ ଏବଂ ପୋଇ ଘାଣ୍ଟ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଏଠାରେ ମୁଁ କିଛି ଚିଙ୍ଗୁଡ଼ି ଶୁଖୁଆ ନେଇଛି। ତ ପ୍ରଥମେ ଆମେ ଶୁଖୁଆଟିକୁ ଭଲ ଭାବରେ ଧୋଇ ନେବା। ତ ଶୁଖୁଆ ଧୋଇବା ପାଇଁ, ଯେହେତୁ ଶୁଖୁଆଟି ଶୁଖି ହାର୍ଡ଼ ହେଇଥାଏ, ତ ଏଠାରେ ଆମେ ଗୋଟିଏ କଢ଼େଇରେ ଗୋଟେ ଗ୍ଲାସ୍ ପାଣି ଗରମ କରିବା। ପାଣି ଫୁଟି ଆସିଲେ ଏଥିରେ ଚିଙ୍ଗୁଡ଼ି ଶୁଖୁଆକୁ ଦେଇ ଦେଇ ଆମେ ଏହାକୁ 10 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ତ ଏବେ ମୁଁ ଏଠାରେ କଖାରୁ, ଗୋଟିଏ ଆଳୁ, ଗୋଟିଏ ବାଇଗଣ, ପୋଇ ଏବଂ କିଛି ପୋଇ ପତ୍ରକୁ କାଟି ନେଇଛି। ତ ଆପଣମାନେ ଚାହିଁଲେ ଯେଉଁ ଯେଉଁ ପରିବା ଦେବେ ନେଇପାରିବେ। ତ ଏଠାରେ ମୁଁ ମସଲା ବାଟିବା ପାଇଁ ସୋରିଷ, ଜିରା, ଶୁଖିଲା ଲଙ୍କା, ପିଆଜ ଏବଂ ରସୁଣକୁ ନେଇଛି। ତ ଏହିସବୁ ମସଲାକୁ ଆମେ ଗୋଟିଏ ଗ୍ରାଇଣ୍ଡିଙ୍ଗ ଜାର୍ରେ ଭଲକି ପେଷ୍ଟ କରିନେବା। ତ ଏଠାରେ ମୁଁ 2 ଚାମଚ ସୋରିଷ ନେଇଛି, ହାଫ୍ ଚାମଚ ଜିରା ନେଇଛି, 4ରୁ 5ଟି ଶୁଖିଲା ଲଙ୍କା ନେଇଛି ଏବଂ 6ରୁ 7 କୁଲା ରସୁଣ ନେଇଛି ଏବଂ ଗୋଟିଏ ପିଆଜକୁ କାଟି ନେଇଛି। ତ ଏହାକୁ ଆମେ ପେଷ୍ଟ କରିନେବା। ତ ଏଠାରେ ଦେଖନ୍ତୁ 10 ମିନିଟ୍ ହେଇଗଲାନି, ତ ଚିଙ୍ଗୁଡ଼ି ଗୁଡ଼ିକ ସଫ୍ଟ ହେଇଗଲାନି। ତ ଏବେ ଆମେ ଏହାକୁ ବାହାର କରି ଭଲସେ ଧୋଇ ସଫା କରିନେବା। ତ ମସଲା ମଧ୍ୟ ପେଷ୍ଟ ହେଇସାରିଛି। ଏଠାରେ ଚିଙ୍ଗୁଡ଼ି ଶୁଖୁଆ ମଧ୍ୟ ଧୋଇକି ମୁଁ ଏଠାରେ ତା ମୁଣ୍ଡ କାଢ଼ି ସଫା କରିନେଇଛି। ଚିଙ୍ଗୁଡ଼ି ଶୁଖୁଆ ଧୋଇଲା ବେଳେ ଭଲସେ ଧୋଇବେ, ଯେହେତୁ ସେଠିରେ ବାଲି ଥାଏ। ତ ଏବେ ସେଇ ଚିଙ୍ଗୁଡ଼ି ଗୁଡ଼ିକ ଆମେ ଟିକେ ଲୁଣ ଏବଂ ହଳଦୀ ଦେଇ ତେଲରେ ଭଲସେ ଭାଜି ନେବା। ତ ଏହାକୁ ଅଧିକ ସମୟ ଲାଗିବ ନାହିଁ, ପାଖାପାଖି 1ରୁ 2 ମିନିଟ୍ ଭିତରେ ଏ ଭାଜି ହେଇଯିବ। ଦେଖନ୍ତୁ, ମୁଁ ଭାଜିକି ଏହାକୁ ଗୋଟିଏ ପାତ୍ରକୁ ବାହାର କରି ଆଣିନି। ତ ଏବେ କଢ଼େଇରେ 2 ଚାମଚ ସୋରିଷ ତେଲ ଦେବା। ସୋରିଷ ତେଲ ଗରମ ହେଇସାରିଲା ପରେ ଶୁଖିଲା ଲଙ୍କା ଏବଂ 5 ଫୁଟଣ ଦେବା। ଫୁଟଣ ଫୁଟି ଆସିଲା ପରେ ଗୋଟିଏ ପିଆଜକୁ ମୁଁ ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ଦେଇଦେବା। ତ ପିଆଜ ହେଇ ଆସିଲା ପରେ ଏଇ ଯେଉଁ ସବୁ ପରିବା ମୁଁ ରଖିଥିଲି, ତ ପରିବାକୁ ସବୁ ଧୋଇ ଏଥିରେ ଏଡ଼୍ କରିଦେବା। ତ ପରିବା ଦେଇ ସାରିଲା ପରେ ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଆପଣମାନେ ଚାହିଁଲେ ଆପଣଙ୍କ ଟେଷ୍ଟ ଅନୁସାରେ, ପସନ୍ଦ ଅନୁସାରେ ଅନ୍ୟ ପରିବା ମଧ୍ୟ ଆଡ଼୍ କରିପାରିବେ। ତ ଏଠାରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେବି ଏବଂ ହାଫ୍ ଚାମଚ ହଳଦୀ ଗୁଣ୍ଡ ଏଥିରେ ଦେବା ଏବଂ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେବା। ତ ଏଇସବୁ ମସଲା ଦେଇ ଆମେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଆପଣମାନଙ୍କୁ ଯଦି ଏ ଚିଙ୍ଗୁଡ଼ି ଶୁଖୁଆ ତରକାରୀ ପସନ୍ଦ ଥାଏ, ତ ନିଶ୍ଚିତ ଥରେ ଟ୍ରାଏ କରିବେ। ତ ଏହାକୁ ଆମେ ଟିକିଏ କଭର୍ କରିନେବା। ତ 2 ମିନିଟ୍ ପରେ ମୁଁ କଭର୍ କାଢ଼ି ଦେଖୁଛି। ଏହାକୁ ଆଉ ଥରେ ଗୋଳେଇ ନେବା। ଯେହେତୁ ଏଥିରେ ପାଣି ନାହିଁ, ତେଣୁ ଆମେ ଏହାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କିଛି କିଛି ସମୟ ଏମିତି କଭର୍ କରିବା, ପୁଣି ମଝିରେ ମଝିରେ ଗୋଳେଇ ନେଉଥିବା। ତ ଦେଖନ୍ତୁ, ପୁଣି 2 ମିନିଟ୍ ପରେ ମୁଁ ଏହାକୁ କଭର୍ କାଢ଼ିଲି। ତ ଆଉ ଥରେ ଏହାକୁ ଗୋଳେଇ ନେବା। ଏବେ ଯେଉଁ ଚିଙ୍ଗୁଡ଼ି ଶୁଖୁଆକୁ ଆମେ ଭାଜି ରଖିଥିଲେ, ତାକୁ ଏଥିରେ ଆଡ଼୍ କରିବା। ତ ଏବେ ଆମେ ଏହାକୁ ଭଲ ଭାବରେ ଆଉ ଥରେ ଗୋଳେଇ ନେବା। ତ ଏବେ ଯେଉଁ ମସଲା ଆମେ ବାଟିକି ରଖିଥିଲେ, ଗ୍ରାଇଣ୍ଡିଙ୍ଗ କରିକି, ସୋରିଷ, ରସୁଣ, ଜିରା ଏବଂ ଲଙ୍କା ଏବଂ ପିଆଜର ପେଷ୍ଟ, ଏହାକୁ ଏବେ ଏଥିରେ ମୁଁ 2 ଚାମଚ ଆଡ଼୍ କଲି। ତ ଏଇ ମସଲା ଦେଇ ଆମେ ଭଲ ଭାବରେ ଆଉ ଥରେ ଗୋଳେଇ ନେବା। ଏଇ ଘାଣ୍ଟରେ ଆପଣମାନେ ଚାହିଁଲେ ସାରୁ ମଧ୍ୟ ଆଡ଼୍ କରିପାରିବେ। ତ ଏହାକୁ ପାଖାପାଖି ମସଲା ବି ମଧ୍ୟ ଭାଜି ଆସିଲାନି। ଏବେ ଏଥିରେ ମୁଁ ଗୋଟିଏ ଗ୍ଲାସ୍ ପାଣି ଆଡ଼୍ କରିଛି। ତ ପାଣି ଏଠାରେ ମୁଁ ଗରମ ପାଣି ବ୍ୟବହାର କରୁଛି। ଆପଣମାନେ ଚାହିଁଲେ ପାଣି ଗରମ କରିକି ଦେଇପାରିବେ। ଗରମ ପାଣି ଦେବା ଦ୍ୱାରା ତରକାରୀ ଶୀଘ୍ର ମଧ୍ୟ ହୁଏ ଏବଂ ତରକାରୀର ଫ୍ଲେଭରଟି ଭଲ ରୁହେ। ତ ଏବେ ଆମେ ଏହାକୁ କଭର୍ କରିନେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 7ରୁ 8 ମିନିଟ୍ ପାଇଁ। ଯେହେତୁ ପୋଇ ପଡ଼ିଛି, ତ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ତ ଦେଖନ୍ତୁ, 5ରୁ 7 ମିନିଟ୍ ପରେ କଭର୍ କାଢ଼ି ମୁଁ ଦେଖୁଛି। ତ ତରକାରୀରେ ପାଣି ମଧ୍ୟ ଶୁଖି ଆସିଛି, ଯେଉଁ ଝୋଳ ଥିଲା। ଆମେ ଏଠାରେ ଏହାକୁ ଘାଣ୍ଟ ଯେହେତୁ କରୁଛେ, ତେଣୁ ସେଥିପାଇଁ ଅଧିକ ଝୋଳ ରଖିବା ନାହିଁ। ତ ପୋଇ ଏବଂ ଚିଙ୍ଗୁଡ଼ି ଶୁଖୁଆର ଘାଣ୍ଟ ଆମର ପ୍ରସ୍ତୁତ ହୋଇସାରିଛି। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଭିଡ଼ିଓକୁ ଲାଇକ୍, ସେୟାର ନିଶ୍ଚିତ କରିବେ ଏବଂ ଯଦି ଚ୍ୟାନେଲରେ ନୂଆ ଥିବେ ତ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ଏଇ ଟେଷ୍ଟି ଟେଷ୍ଟି ସୁନ୍ଦର ରେସିପି ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ନିଶ୍ଚିତ ଥରେ ଏଇ ଚିଙ୍ଗୁଡ଼ି ଶୁଖୁଆ ଘାଣ୍ଟ ପ୍ରସ୍ତୁତ କରନ୍ତୁ ଏବଂ ଏନ୍ଜୟ କରନ୍ତୁ। ପୁଣି ଦେଖାହେବ ଏକ ନୂଆ ରେସିପି ସହିତ, ସେଥି ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।